ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ଗ୍ରାମରେ ଆଜି ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଏବଂ ମହାବୀର ଜୟନ୍ତୀ ପାଇଁ ଆଜି ସାରା ରାଜ୍ୟରେ ଉତ୍ସବର ମହଲ ରହିଛି ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଦେଖିବାକୁ ମିଳିଛି ଉତ୍ସବ ମୁଖର ଆଜିଠାରୁ ବସନ୍ତ ଋତୁର ଶେଷ ହେବା ସହ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି ଲୋକମାନେ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ନିକଟରେ ଚତୁଆ ଦହି ଗୁଡ଼ କଦଳୀ ନଡ଼ିଆରେ ପ୍ରସ୍ତୁତ ଭୋଗ ଲଗାଇଥାନ୍ତି ସମସ୍ତେ ମନ ଭରି ବେଲପଣା ପିଇବା ସହ ଓଡ଼ିଆ ପାଞ୍ଜିକାର ଗଣନା ଅନୁସାରେ ମହାବିଶୁଭୋଷ ମହାସଂକ୍ରାନ୍ତି ପାଳନ କରିଥାନ୍ତି ଏହା ପ୍ରଥମ ସଂକ୍ରାନ୍ତି ଭାବରେ ଗଣନା କରାଯାଏ ଏହି ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ ମଧ୍ୟ କରାଯାଇଥାଏ ବର୍ଷର ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା ଭୋଗ ହୋମ ଆଦି ଇତ୍ୟାଦି କରାଯାଇଥାଏ ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ ଉଭୟ ଅଗ୍ନି ଏବଂ ବାୟୁଙ୍କର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ସୁନ୍ଦରକାଣ୍ଡ ପାରାୟଣ ମଧ୍ୟ ଗାୟନ କରିଥାନ୍ତି ବିଭିନ୍ନ ମହଲରେ ଏଠିକାର ଗାୟକ ହେଲେ ଗଗନ ବିହାରୀ ମିଶ୍ର ସେ ପାରାୟଣ କରିଥାନ୍ତି ସନ୍ଧ୍ୟା ସମୟରେ ଘର ଘର ବୁଲି ନଗର ପରିକ୍ରମା ହେବା ସହ କର୍ତ୍ତା ଭାବରେ ଦୟା ବୁଡ଼େକ୍ ଏବଂ তৰ ধৰ্মী জাহ্ন্বী বুডেক সহযোগৰে সাহায্যৰ হাত বঢ়াইছিল সজন বুডেক ভৰত বিহাৰী বুডেক বাচস্পতি নায়ক কৃপাময় বুডেক প্ৰমুখ উপস্থিত ৰ কাৰ্যক্ৰমক সুচাৰুৰূপে তুলাইছিল বেলপডাৰু সুদাম বুডেক ৰিপৰ্ট উৎক খবৰ